ତୃତୀୟ ଭୟଙ୍କର ମହାମାରୀ ଆଣୁଛି ଏକ୍ସ ଭାଇରସ। ଏହା କୋଭିଡ-19 ଠାରୁ ମଧ୍ୟ ଅତ୍ୟନ୍ତ ଭୟଙ୍କର। 5 କୋଟିରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇପାରେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସୂଚନା ମିଳିଛି। ଖୁବ୍ ଭୟଙ୍କର ହୋଇପାରେ ଏକ୍ସ ଡିଜିଜ୍ ବା ଏକ୍ସ ରୋଗ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଏପରି ସୂଚନା ମିଳିଛି। ଏହା କୋଭିଡ-19, ଇବୋଲା, ଲାସା ଫିଭର, ମିଡିଲ୍ ଇଷ୍ଟ ରେସ୍ପିରେଟୋରୀ ସିଣ୍ଡ୍ରୋମ୍ ଆଦି ଭଳି ଏକ ଭୟଙ୍କର ରୋଗ, ଯେଉଁ ରୋଗର ଅତ୍ୟଧିକ ମୃତ୍ୟୁ ହେବା ଆଶଙ୍କା ରହିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମତ ଅନୁଯାୟୀ ଏହି ଏକ୍ସ ରୋଗ ହେଉଛି ଏକ ଅଜଣା ରୋଗ, ଯାହାଦ୍ୱାରା ଭୟଙ୍କର ମହାମାରୀ ଆଗକୁ ହେବାର ସମ୍ଭାବନା ରହିଛି। ଏହା ଏକ ଭାଇରସ୍ ହୋଇପାରେ କିମ୍ବା ଏକ ଫଙ୍ଗସ୍ ହୋଇପାରେ, ଯାହାର କିଛି ନିର୍ଦ୍ଦିଷ୍ଟ ଚିକିତ୍ସା ନଥାଏ। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାର ନାଁ ଡିଜିଜ୍ ଏକ୍ସ ରଖିଛି। ଏନେଇ ୟୁକେର ଭ୍ୟାକ୍ସିନ୍ ଟାସ୍କଫୋର୍ସ ମୁଖ୍ୟ କେଟ୍ ଭିଙ୍ଗମ୍ ସୂଚନା ଦେଇଛନ୍ତି। ତେବେ ସେ କହିଛନ୍ତି ବର୍ତ୍ତମାନ ପାଇଁ ଏକ୍ସ ରୋଗର କୌଣସି ଭ୍ୟାକ୍ସିନ୍ କିମ୍ବା ଚିକିତ୍ସା ବାହାରିଛି। ଏହାକୁ ନେଇ ସେ 25 ପ୍ରକାର ଭୂତାଣୁ ଉପରେ ଅଧ୍ୟୟନ କରୁଛନ୍ତି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏହି ମହାମାରୀ ବ୍ୟାପିବାର ଅଧିକ ଆଶଙ୍କା ଥାଏ ବୋଲି ସେ କହିଛନ୍ତି। ଏହି ମହାମାରୀ କରୋନା ମହାମାରୀଠାରୁ 20 ଗୁଣା ଅଧିକ। ତେବେ ଏପର୍ଯ୍ୟନ୍ତ ଏହି ରୋଗର କୌଣସି ସମ୍ପୂର୍ଣ୍ଣ ତଥ୍ୟ ପ୍ରକାଶ ପାଇନାହିଁ। ସେଥିପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ଏହାକୁ ଏକ୍ସ ଡିଜିଜ୍ ବୋଲି କୁହାଯାଉଛି। ତେବେ ଏହାକୁ ନେଇ ଅଧିକରୁ ଅଧିକ ତଥ୍ୟ ସଂଗ୍ରହ କରୁଛନ୍ତି ବୈଜ୍ଞାନିକମାନେ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।